ଭାକୁର ହେଲା କି କିଲିକେ ସବୁ ଭାଗ କରିଦେବା ହଁ ବଡ଼ ବଡ଼ ଭାଗ କରିଦେବା ଆଉ ଛାଡ଼ିଦେବା ଏଇଟା ନା ସବୁ ବଞ୍ଚିବ କଣ୍ଟା ଆଣିଲା ବାବା କିଡ଼େ କିଡ଼େ ବଡ଼ ଭାକୁର ଫାର୍ମରେ ମାଛ ଆଜି ଧରା ହଉଛି ଗଡିଆ ମଧ୍ୟରେ ଅଛନ୍ତି ଘଣ୍ଟୁଆ ଆଉ ଶଙ୍କର ମାଛ ଧରା ଚାଲିଛି ଆମ ଫାର୍ମ ଏଠି ଆମର ଲଗା ହେଇଛି କଖାରୁ ଗଛ ସେଠି ଫାର୍ମ ଛେଳି ଫାର୍ମ ତାପରେ ଆଉ ଏଦିকে ଚାଲିଛି ଦେଖିବା କଣ ପଡୁଛି ମାଛ ଜାଲ ଟଣା ଚାଲିଛି ହଁ ଆମର ବଡ ଧଳାଳି ଆସୁଛନ୍ତି ନଣ୍ଡା ପରିଜା ଆଉ ଧୀରେ ଧୀରେ ଆସୁଛି ବହୁତ ଅଭିଜ୍ଞତା ତାଙ୍କର ଦେଖିବା କଣ ମାଛ ପଡୁଛି ଜଲ୍ଦି ଟାଣ ଧୀରେ ଧୀରେ ଗୋଡରେ ଲଗେଇଛି ତୁ କାଇଁ ପଛୁ ଧୀରେ ଧୀରେ ହଁ ଏ ତାଙ୍କରି ବାଡି ଥିଲା ଏପଟୁ ସେପଟ ଜାଲ ଅଛି ପାଇବ ଧୀରେ ଧୀରେ ବୁଡି ଯାଉଛି ନା କଣ ଧୀରେ ଧୀରେ ତ ମାଛ ପଳେଇ ତୁ ଆଉ ଟିକେ ସର୍ଟ କିନା ପଳେଇଆ ତୁ ଭୁଲ କରୁଛୁ ଗଭୀରରୁ କାହିଁ ତୁ ଏଉଠୁ ଏତିକି ଟାଣିଥାନ୍ତୁ ଆଡକୁ ଧୀରେ ଧୀରେ ତା ହାତ ଟାଣି ଧରିକିରି ତୁ ମଝିରେ ପଛୁ ମାଛ ଥବ ଏଠି ତୁ ଭାବୁଛୁ ନା ମାଛ ତୁ ଯୋଉଠି ଯିବ ସେଠି ଆସିବ ନା ଧୀରେ ଧୀରେ ମାଛ ଅଛନ୍ତି ତୁ ଜାଣିନୁ ଅଛି ସେ ଦେଖୁଛୁ ତା ଗୋଡଟା ଟେକିକି ଆଣିଛି ଉଡା ଧର ହାତରେ ଧର ହଁ ତୁ ଯାଉନୁ ସେଇଠି ଯାବେ ତୁ ଉଠିଲୁ କାହିଁକି ମାଛ ଧରା ହେଲା କିନ୍ତୁ ଜାଲ ଜାଲ ଛାଡିଦେଇ ଆଗକୁ ମାଛ ଧୀରେ ଧୀରେ ଆସିଲେ ହଁ ଏଇଥିରେ ପଡୁଛନ୍ତି ଝଟା ଅଛି ଝଟା ମଝିରେ ବସା ତୁ ଧର ହଁ ଝଟା ମଝିରେ ବସ ଅଛି ଠିକ ଅଛି ଉଠେଇ ଦେ ଯେତିକି ପଇଲା ହଁ ସେତିକି ଉଠା ଟେକି ଧର ସେ ଥାଉ ଆ ନେଇକି ସେ ଯେତିକି ହଉ ସେ ଛୋଟ ହଉ ଯାହା ହଉଛି ନା ଭାକୁର ସେପଟରେ ପଡିବ ଦେଖିବୁ ଭଡ଼ା ତୁ ସେ ଧରିଦେ ସେ ଜାଲଟାକୁ ସେ ଏପଟ ବାଉଁଶ ବାହାର କରିଦେ ଏଇଠି ଉଠିକା ସେଇଠି ଷ୍ଟପ୍ କରୁଛୁ ମାଛ ପଡିଛି ଭାକୁର ଦେଖିଲୁ ଯାହାର ଛାଦ୍ୟ ଛୋଟ ଛାଦ୍ୟ ଯାହାର ଗୋଟାକ 800-900 ହେଲେ ଇଏ ବଢିବେନି ମିର୍କାଳି ଭାକୁର ହଁ ମିର୍କାଳି ତା ଦେହରେ ଅଛନ୍ତି ଠିକ ଅଛି ସବୁ ଠିକ ଅଛି ନେଇକି ସେ ଭାକୁର ମୁଣ୍ଡ ବଡ ଯୋଉଟା ଏଥର ଛାଡିଦେ ସେ କଣ ଓଲଟିଗଲା ଗୋଟେ ଯୋଉଟା ଓଲଟିଗଲା ସେ ମର ଦେଖନ୍ତୁ ଭାକୁର ମିର୍କାଳି ପଡିଛି ଗୋଟାକ 800 ଭଳିଆ ହବ ବୋଧେ ନୁହଁ ଏମିତିଆ ମୁଣ୍ଡ ଇଏ ବଡ ମାଛ ରେ ଏଇ ଯୋଉ ମୁଣ୍ଡ ଗୁରା ଦେଇଦବୁ ହେଲା ଏମିତିଆ ମୁଣ୍ଡ ଗୁରା ଦେଖି ଦେଇଦବୁ ଏଟା ବଢିବନି ଆଉ ଭାକୁର 700-800 ଭଳିଆ ଅନ୍ଧାର ଦେଖାଯାଉଛି ସୂର୍ଯ୍ୟ କିରଣ ପଡୁଛି ଷ୍ଟାର୍ଟ କଲୁ ତ ହଁ ଷ୍ଟାର୍ଟ କଲି ଏବେ ରେକର୍ଡଟା